ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ ଦୁଷ୍ଟକୁ। ମୁଁ ଯାହା କରୁଛି, ସେ ତାହା କରୁଛି। ଛୋଟ ପିଲାଠୁ ବି ସେ ଆହୁରି ଛୋଟ, ତା ମାଇଣ୍ଡଟା ତ ସେମିତି ହିଁ। ତ ମୋତେ କହୁଛି, ତୁ ଯାହା ଲଗେଇବୁ ମୋତେ ତାହା ଲଗା। ତାପରେ ଆଣି ଦେଉଛି, କହୁଛି ପରଫ୍ୟୁମ୍, ପରଫ୍ୟୁମ୍ ମାମା, ପରଫ୍ୟୁମ୍ ପକା। ତାକୁ ପରଫ୍ୟୁମ୍ ବି ପକେଇଦେଲି। ତାପରେ ଆମେ ମା ପୁଅ ରେଡ଼ି ହେଇଗଲୁ। ଆଉ ଦେଖନ୍ତୁ ଆମ ମା ପୁଅର ଲୁକ୍। ତାପରେ ମା ପୁଅ ମିଶିକି ଖାଇ ଦେଇଥିଲୁ ଭାତ। ଆଉ ସେ ଖରା ହେଇଗଲାଣି, ତଥାପି ସେ କହୁଛି, ନାଇଁ, ମୁଁ ଟୋପି ପିନ୍ଧିବି, ଟୋପି। ସେଇଟା ହିଁ ପିନ୍ଧିକି ରହୁଛି। ଛୋଟବେଳ କଥା ତାର ମନେ ପଡ଼ିଯାଉଛି ବୋଧେ। ଆଉ ତାପରେ ମା ପୁଅ ଆମେ ଖାଇ ଦେଇଥିଲୁ। ଖାଇସାରିଲା ପରେ ମୁଁ ଖରାବେଳ ଖାଇବା ପାଇଁ ଅଣ୍ଡା ତରକାରୀ ବନେଇ ଦେଇଥିଲି। ଖାଇସାରିଲା ପରେ ତାପରେ ମୋ ପୁଅ ଇଆଡ଼େ ଦେଖନ୍ତୁ, ଯେତିକି ବହି ସବୁଟିକ ଗାରେଇ ଦେଉଛି, ମନ ଇଚ୍ଛା ଲେଖୁଛି ତାର। କ'ଣ କହିବି ଆଉ? ତାପରେ ସିଏ ତାର ଲେଖୁଥିଲା, ଇଆଡ଼େ ମୁଁ ଯାଇଥିଲି ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆମର ଘର କାମ ଚାଲିଥିଲା। ଦେଖନ୍ତୁ, ଏଇ ସାଇଡ଼୍ଟା ଯେମିତି ହେଇଛି, ସେ ସାଇଡ଼୍ଟା ବି ସେମିତି କରାହେବ। ଫାଷ୍ଟରୁ ହିଁ କରାହେଇଯାଇଥାନ୍ତା, ଯେହେତୁ ସେ ଆରପଟେ ହସ୍ପିଟାଲ ହେବ ବୋଲି କହିବାରୁ ଆମେ ରହିଯାଇଥିଲୁ। ତ ତଥାପି ଆମେ ଆମ ଭିତରେ ହିଁ କରିଦେଉଛୁ। ତାପରେ ସେଇଟା ବି ଏମିତି ହେଲେ ବହୁତ ବଡ଼ ଘର ଦେଖାଯିବ। ତାପରେ ମୁଁ ଭିଡ଼ିଓ ବନେଇ ଦେଇ ଘରକୁ ଆସିଲି। ଆଉ ମୋ ପୁଅକୁ ଦେଖନ୍ତୁ, ଫାଷ୍ଟ ଟାଇମ୍ ସେ ଆଜି ଟ୍ୟୁସନ୍ ଗଲା। ଟ୍ୟୁସନ୍ ଗଲା ମାନେ ମୋତେ ଲାଗୁଥିଲା ସେ କେମିତି ରହିବ ଟ୍ୟୁସନ୍ରେ, କିନ୍ତୁ ନାହିଁ, ତାକୁ ଟ୍ୟୁସନ୍ ଯାଇଥିଲା, ଟିକେ ସମୟ ବସିକି ଗଲା ପରେ ଆସିଲା ହାରି। ତାପରେ କେମିତି ସେ ଟ୍ୟୁସନ୍ ରହିବ, କମ କରିବ, ତାହାର ଚିନ୍ତା ବି ମୋତେ ବହୁତ ଲାଗିଥାଏ। ତ ସେ ଟ୍ୟୁସନ୍ ପଳେଇଲା ଆଉ ମୁଁ ବସି ଭାବୁଥିଲି ସେ କ'ଣ କରୁଥିବ ଟ୍ୟୁସନ୍ରେ। ତାପରେ ଆମର ଆଜି ମୋ ଦେହଟା ତ ଭଲ ନଥିଲା, ସେଥିପାଇଁ ମୁଁ ଭଏସ୍ଟା ବି ମାନେ ଦେଇକି ପୋଷ୍ଟ କରିଲି। ମାନେ ଏତେବେଳୁ ମୁଁ ପୋଷ୍ଟ କରିଦିଅନ୍ତିଣି, ତ ତଥାପି ଯେହେତୁ ପୋଷ୍ଟ କରିବାକୁ ପଡ଼ିବ, ସେଥିପାଇଁ ଏବେ ମୁଁ ଭଏସ୍ ଦେଉଛି। ତ ବାବା ଆଣିଦେଇଥିଲେ ସମୋସା ଆଉ ସନ୍ଧ୍ୟାରେ ଚାଉମିନ୍ ଆଉ ପକୋଡ଼ା ସବୁ ଆଣିଦେଇଥିଲେ ଆଉ ଆମେ ଖାଇଥିଲୁ। ଆଉ ସେଇଟା ଖାଇସାରିଲା ପରେ ମୋ ଦେହ ବହୁତ ଖରାପ ହେଇଯାଇଛି ଆଜି। ଆଉ ରହୁଛି ସାଙ୍ଗମାନେ, ବାଏ ବାଏ, ବାଏ ବାଏ।